ନମସ୍କାର ବନ୍ଧୁମାନେ, ମୁଁ ଆପଣଙ୍କୁ ଆଜି ଏମିତି ଏକ କଥା କହିବି ଯାହା ଆପଣଙ୍କ ଚିନ୍ତାଧାରାକୁ ବଦଳାଇ ଦେଇପାରେ। ଗାୟବ ହେଇଯାଅ। ହଁ ବନ୍ଧୁମାନେ, ଗାୟବ ହେଇଯାଅ, ଲୋକଙ୍କ ଆଖିରୁ ନୁହେଁ, ନିଜ ଖରାପ ଅଭ୍ୟାସରୁ। କାହିଁକି ଏ କଥା କହୁଛି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ବନ୍ଧୁମାନେ, ଗଛ ବଢ଼ିବା ବେଳେ ଶବ୍ଦ କରେ ନାହିଁ, କିନ୍ତୁ ଗଛ ଭାଙ୍ଗିଗଲେ ସମସ୍ତେ ଶୁଣନ୍ତି। ସେହିପରି ସଫଳତା ଆସିବା ନୀରବତାରେ ପରିଶ୍ରମ କରିବାକୁ ପଡ଼େ। ତୁମେ କାହିଁକି ପଛରେ ଅଛ? ନିଜ ଗୋଟିଏ ପ୍ରଶ୍ନ ପଚାର, ଗତ ଗୋଟିଏ ବର୍ଷ ତୁମ ଜୀବନ କେତେ ବଦଳିଛି? ଯଦି ଉତ୍ତର ବହୁତ କମ୍, ତାହେଲେ କାରଣ ହେଉଛି ନିଜେ ନିଜ ଲକ୍ଷ୍ୟଠାରୁ ବେଶୀ ଅନ୍ୟମାନଙ୍କ ଜୀବନକୁ ଦେଖୁଛ। ଆଉ ଗୋଟେ କଥା, ମୋବାଇଲ ଖୋଲିଲେ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସର୍ଟ, ଘଣ୍ଟା ଘଣ୍ଟା ସମୟ ଚାଲିଯାଉଛି, କିନ୍ତୁ ସ୍ୱପ୍ନ ସେଇଠି ରହିଯାଉଛି। ସମୟର ମୂଲ୍ୟ ବୁଝିବାକୁ ଚେଷ୍ଟା କର। ବନ୍ଧୁମାନେ, ପୃଥିବୀର ସବୁଠୁ ଦାମୀ ଜିନିଷ ଟଙ୍କା ନୁହେଁ, ସମୟ। ତେଣୁ ଟଙ୍କା ହରାଇଲେ ପୁଣି ମିଳିପାରେ, କିନ୍ତୁ ସମୟ ଚାଲିଗଲେ ଫେରି ଆସେ ନାହିଁ। ଆଜି ତୁମକୁ 20 ବର୍ଷ ହେଉଛି, 5 ବର୍ଷ ପରେ ହେବ 25 ବର୍ଷ। ସମୟ ଯିବା ନିଶ୍ଚିତ। ପ୍ରଶ୍ନ ହେଉଛି, ସେଇ 5 ବର୍ଷ ପରେ ତୁମେ କେଉଁଠି ଥିବ? ବନ୍ଧୁମାନେ, ଗାୟବ ହେବା ମାନେ ପାହାଡ଼କୁ ଚାଲିଯିବା ନୁହେଁ। ଗାୟବ ହେବା ମାନେ ଆଲସ୍ୟରୁ ଗାୟବ ହେବା, ନିଜ ନକାରାତ୍ମକ ଦୃଷ୍ଟିରୁ ଗାୟବ ହେବା, ନକାରାତ୍ମକ ଲୋକଙ୍କୁ ଏଡ଼ାଇବା, ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦେବା। ପ୍ରତିଦିନ ମାତ୍ର 3 ଘଣ୍ଟା ନିଜ ସ୍ୱପ୍ନ ପାଇଁ ଦିଅ। 365 ଦିନ ପରେ ତୁମେ ସେହି ଲୋକ ରହିବ ନାହିଁ। ଲୋକ ତୁମକୁ ହସିବେ। ତୁମେ କିଛି ନୂଆ କରିବାକୁ ଚେଷ୍ଟା କଲେ ଲୋକେ ହସିବେ, କହିବେ ଏଥିରୁ କ'ଣ ହେବ, ତୁମେ କରିପାରିବ ନାହିଁ, ଏହା ତୁମର କାମ ନୁହେଁ। କିନ୍ତୁ ମନେ ରଖ, ଯେଉଁମାନେ ଆଜି ହସୁଛନ୍ତି, କାଲି ସେମାନେ ତାଲି ମାରିବେ। ଏକା ଚାଲ, ଏକା ଚାଲିବା ଶିଖ। ଜୀବନରେ କେତେକ ରାସ୍ତା ଏମିତି ଅଛି ଯେଉଁଠି ତୁମକୁ ଏକା ଚାଲିବାକୁ ପଡ଼ିବ। ବନ୍ଧୁମାନେ ରହିବେ ନାହିଁ, ସମର୍ଥନ ବି ମିଳିବ ନାହିଁ, କିନ୍ତୁ ସେହି ସମୟରେ ତୁମର ଚରିତ୍ର ନିଜେ ଗଢ଼ିବ। ସୁନା ଅଗ୍ନିରେ ପୋଡ଼ିଲା ପରେ ହିଁ ଚମକେ। ମଣିଷ ମଧ୍ୟ କଷ୍ଟ ପାଇଲା ପରେ ହିଁ ଶକ୍ତିଶାଳୀ ହୁଏ। ବନ୍ଧୁମାନେ, 6 ମାସର ଗୋଟେ ଚ୍ୟାଲେଞ୍ଜ କର। ଆଜିଠାରୁ ନିଷ୍ପତ୍ତି ନିଅ, 6 ମାସ ପାଇଁ ସକାଳୁ ଉଠିବି, ପ୍ରତିଦିନ କିଛି ନୂଆ ଶିଖିବି, ଶରୀରକୁ ଫିଟ୍ ରଖିବି, ଅନାବଶ୍ୟକ ସ୍କ୍ରୋଲିଂ ବନ୍ଦ କରିବି, ପ୍ରତିଦିନ ଲକ୍ଷ୍ୟ ପାଇଁ କିଛି କାମ କରିବି। ତାପରେ ନିଜକୁ ଦେଖ, ତୁମେ ନିଜେ ଆଶ୍ଚର୍ଯ୍ୟ ହେଇଯିବ। ତାହେଲେ ଆଖି ବନ୍ଦ କରିନା ଭାବ, 6 ମାସ ପରେ ତୁମେ କେମିତି ହେବାକୁ ଚାହୁଁଛ? ଆର୍ଥିକ ଭାବେ ଶକ୍ତିଶାଳୀ, ଆତ୍ମବିଶ୍ୱାସୀ ନା ସଫଳ? ତାହେଲେ ଆଜିଠାରୁ କାମ ଆରମ୍ଭ କର, କାରଣ ଭବିଷ୍ୟତ ଆଜିର କାମ ଉପରେ ନିର୍ଭର କରେ। ବନ୍ଧୁମାନେ, କିଛି ଦିନ ପାଇଁ ଗାୟବ ହେଇଯାଅ, ଦୁନିଆକୁ ପ୍ରଭାବିତ କରିବା ପାଇଁ ନୁହେଁ, ନିଜକୁ ବଦଳାଇବା ପାଇଁ। ଚୁପଚାପ ପରିଶ୍ରମ କର, ଚୁପଚାପ ଶିଖ, ଚୁପଚାପ ବଢ଼ ଏବଂ ଏକ ଦିନ ତୁମ ସଫଳତା ଏତେ ବଡ଼ ହେବ ଯେ ଦୁନିଆ ତୁମକୁ ଖୋଜିବା ଆରମ୍ଭ କରିଦେବ। ଧନ୍ୟବାଦ। ଏମିତି ମୋଟିଭେସନାଲ୍ ଭିଡ଼ିଓ ପାଇଁ ହିମାଂଶୁ ସ୍ମାର୍ଟ ଟିପ୍ସ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ। ଜୁହାର।